ଜୁହାର ଜୟ ଜଗନ୍ନାଥ ଜୟ ମା ସମଲେଇ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛୁ ଭଲରେ ଥିବେ, ଆଉ ଆମେ ବି ଭଲରେ ଅଛୁ। ଆଉ ଆମେ ଇହାଦେ ରନ୍ଧାବଢ଼ା କରମୁ, ମୁଇଁ ଆଉ ଆସି ମାମା ଚାଲୁନ୍ ଏ ବ୍ଲଗ୍କେ ଷ୍ଟାର୍ଟ କରିଦେଉ। ଆଜି ମୁଇଁ ବନାମି ବାଇଗନ୍ ଭର୍ତ୍ତା ଆର୍ କୋବି ପିଠା ବନାମି। ମୁଇଁ ଏଇଟା କୋବି କାଟି ସାରିଲିନ, ଆଉ ଦେଖୁନ୍ ଏନ୍ତା କୁଡ଼ି ଦେଇଛେ। ଆର୍ ଏଥିରେ ନୁନ୍ ଦେଲି, ଆଉ ବେସନ ଦେମି, ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଉଛେ ମୁଇଁ, ଆଉ ଆର୍ ଆର୍ ପାଉଡ଼ର ଯେନ୍ଟାକି କର୍ଣ୍ଣଫ୍ଲୋର ପାଉଡ଼ର ଦେମି। ଆଉ ମୁଇଁ ହଲଦି ଦେବାଟା ପାସରି ଗଲି ବେଲେ ନେଇ ଦେଇନ, ଆପଣମାନେ କିନ୍ତୁ ହଲଦି ଦେବେ। ଆଉ ଏଇଟା ସବୁକେ ମିକ୍ସ କରିଦେମି ଟିକେ ପାନ୍ ଦେଇକରି, ଆଉ ହେନ୍ତା ହେଇକରି କୋବିରେ ପାନ୍ ଥିସି ବେଲେ ହେଥର ଲାଗି ବେଶୀ ପାନ୍ ନେଇ ଦେବେ। ଆର୍ ଏଇଟା ମିକ୍ସ କରିଦେବେ, ହଲଦି ନି ଦେଇନ, ଫିର୍ ବି କୋବି ପିଠା ଭଲ ଲାଗ୍ଲା, ଆଉ ଆସିବି ଖାଇଲା ଟିକେ, ତାହାକେ ଭଲ ଟେଷ୍ଟ ଲାଗ୍ଲା ବୋଧେ। ଇହାଦେ ଏଇଟା ଟିକେ ଗରମ ମସଲା ପକେଇଦେଲି, ଆଉ ଟିକେ ଏଇଟା ମିକ୍ସ କରିଦେମି। ତାୱା ଗରମ କରିକରି ଏଇଟା ତେଲ ପକେଇଦେଲି, ଆଉ କୋବିକେ ଇହାଦେ ଦେମି ଦେଖୁନ୍। ଆର୍ ଆପଣମାନେ ବି ହେନ୍ତା କରିବେ ଯଦି ଏନ୍ତା ବନାବେ ବେଲେ, ଆଉ ଆପଣ ବନେଇକିରି ଏନ୍ତାଟା ଖାଇବେ, ଆଉ କେନ୍ତା ଲାଗ୍ବ ଯେ କମେଣ୍ଟରେ ଜଣାବେ। ଇହାଦେ ମୁଁ ଏଇଟା ଢାକନି ଢାପି ଦେଲି ଟିକେ ସିଝବା ବୋଲିକିରି, ଆର୍ ଦେଖୁନ୍ ସିଝି ହେଲାନ ପ୍ରାୟ, ଏଇଟା ଓଲଟେଇ ଦେଲି। କୋବି ପିଠା ହେଇଗଲାନ, ଆଉ ମୋର ଲାଗି ଗୋଟେ, ଆଉ ଆସି ମାମାର ଲାଗି ଗୋଟେ ବନେଇଥିଲି। ଏଇଟା ମୁଁ ବାଇଗନ ପାତଲ ଗଣ୍ଡାର ତାର ଛାଲି କାଢ଼ିଦେଲି, ଆର୍ ଏଇଟା ଉଇଲ୍ କାଟି ଦେଇଥିଲି, ତ ଉଇଲ୍ ଦେଇଦେଇଛେ। ଆର୍ ଧନିଆ ପତର ବି ଆର୍ ଲେସୁନ୍ ତ ସେ ବାଇଗନ ଭିତରେ ଏକା ଦେଇଥିଲି ବୋଲେ ସେଇଟା ବି ପକେଇଛେ। ଆର୍ ଏହାଦେ ଟିକେ ନୁନ୍ ପକାମି, ହେଟା ଫେର ମୋର ଆସି ପକାବା ଦେଖୁନ୍। ତାର କାମ କବାର ତ ଜାଣିଛନ୍, ଏନ୍ତା ଏକା ରନ୍ଧାବଢ଼ା କଲାବେଳେ ଡେଲି କରି କରା ଲାଗ୍ସି ଟିକେ, ମୋର ହେଲ୍ପ କରୁଛି କିନ୍ତୁ କରୁଛି ନ, ଆର୍ ଭଲ ଲାଗ୍ସି। ଦୁଇ ମାସ ଆଜି ମିଶିକରି ରନ୍ଧାବଢ଼ା କରୁଛୁଁ, ଆର୍ ଏଇଟା ତା ଲାଗି ବୋଲିକିରି ପାତଲ ଘଣ୍ଟା ଗୋଟେ ବି ଦେଇଥିଲି ବୋଲେ ହେଥିର ଲାଗି ଏଇଟା ପାତଲ ଘଣ୍ଟା ଚିଟକି ଦେଉଛେ ଏଥିରେ, ସେ ବି ଖାଇବା ତ ବୋଲେ ହେଥିର ଲାଗି। ଆଉ ଇହାଦେ ଏଇଟା ଭର୍ତ୍ତା ବି ହେଇଗଲା ବାଇଗନ ଭର୍ତ୍ତା, ଆଉ ସିଆଡ଼େ କୋବି ପିଠା ବି ହେଇଗଲାନ, ଆସୁନ୍ କାଣା ଦେଖିଲେ ଖାଇମା। ଦୁଇ ମାସ ଖାଇଦେଲୁ ଆର୍ ଶୁଇ ପଡ଼ିଲୁ, ଆଉ ଏଇଟା ଶୁଇକିରି ଉଠିଲା ପରେ ଦେଖୁନ୍, ତାହାକେ ଫ୍ରେସ୍ ଫ୍ରେସ୍ କରିଦେଇଥିଲି ନ, ଆଉ ଏଇଟା ତାପରେ କାଣା ତେଲ ମାଗିସି ଆର୍ ସବୁଆଡ଼େ ପକାପକି କରସି ବୋଲେ ମୁଇଁ କାଣା କରୁଛେ, ଗୋଟେ ତେଲ ଡବାରେ ପ୍ୟାନ୍ ବୋତଲେ ଭରି ଦେଇଛେ ଏଇଟା, ଆର୍ ତାହାକେ ଦେଇଛେ ବୋଲେ ଏଇଟା ଘର ସାରା ସବୁଆଡ଼େ ଝିଟୁଛି ଆର୍ ବେଡ଼୍ ଉପରେ ବି ବୋଲେ ମୁଇଁ ମନା କରୁଛେ ଯେ ମୋର କଥା ମାନେନି, ଆଉ କେତେ ରକମ କରୁଛେ ଦେଖୁନ୍, ଏନ୍ତା ଏକା କରସି ଇ। ଆଉ ଘରେ ଥିଲେ ତ ହେନ୍ତା ହେବା, ଛୋଟ ଅଛି ବୋଲେ ଏଇ ସବୁ ଜିନିଷ୍ କରିବା ଏକା, ତାହାକେ ଭଲ ବି ଲାଗୁଥିବ ବୋଲେ ହେଥିର ଲାଗି ଟିକେ ଟିକେ ଧପଡ଼ାସି ବି ମନା କରସି, କିନ୍ତୁ ଆର୍ କାମ କରସି, ଅଧିକା କାମ ବଢ଼େଇ ଦେସି, ଆଉ ଏନ୍ତା କରି ଆମର ଟାଇମ୍ ପାସ୍ ହେଇଯାଉଛେ ନା ଦୁଇ ମାସ ଝିର। ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଲା ବେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାଟା ନେଇ ଭୁଲବେ। ଆଉ ମୋର ଭିଡ଼ିଓ ଲାଷ୍ଟ ତକ୍ ଦେଖିବାର ଲାଗି ଧନ୍ୟବାଦ, ଆଉ ଏନ୍ତା ଆମର ଭିଡ଼ିଓ ଦେଖୁଥାଉ ଆଉ ସପୋର୍ଟ କରୁଥାଉ।
आ वीडियो के आज इनो रखमा, नेक्स्ट वीडियो रे देखा हमा। जुहार, जय जगन्नाथ, जय मां समलेई।